ଭାଇ ଗାଁରେ ଆଜି ଏବେ ମାନେ ଦେଖିବାକୁ ମିଳୁଛି ଭାଇ ଭାଇ ଭିତରେ ଅପଡ଼ କଜିଆ କୋଳି ଟିକେ କଥା ହେଲା ବେଳକୁ ମାନେ ଥାନା କୋର୍ଟ କଚେରୀ ହଣା କଟା ପର୍ଯ୍ୟନ୍ତ କଥା ପଳାଉଛି। ସେଥିପାଇଁ ଗୋଟେ କଥା, ଆମେ ଯେତେବେଳେ ଛୋଟ ଥାଉ ଭାଇ ଭଉଣୀ ସମସ୍ତେ ମିଶିକି ଥାଉ, ବାପା ଯାହା ବଜାରରୁ ଆଣନ୍ତି ଭାଇ ଭଉଣୀ ଆମେ ସେ ଟଣା ଓଟରା ହେଇକି ଖାଇବା, ଟିଉସନ୍ ଗଲେ ସାଙ୍ଗ ହେଇକି ଯିବା, ସ୍କୁଲ୍ ଗଲେ ସାଙ୍ଗ ହେଇକି ଆସିବା, ସବୁ କଥା। ଆଉ ଯଦି କିଏ ଆମ ଭାଇକି ବୋଧେ କହିଦେଲା ସାଙ୍ଗେ ସାଙ୍ଗେ ତାକୁ ମାରିକି ତା ମୁହଁ ଫଟେଇଦବା, ଭଉଣୀ କିଏ କହିଦେଲା ତା ମାରିକି ତା ମୁହଁ ଫଟେଇଦବା। କିନ୍ତୁ ଯେତେବେଳେ ଆମେ ସେଇ ଭାଇ ଭଉଣୀ ଦେଖୁଛୁ ଯେତେବେଳେ ବଡ଼ ହେଇଯାଉଛନ୍ତି, ଭାଇ ଯେତେବେଳେ ବାହା ହେଇଯାଉଛି ଦୁଇ ଜଣ, ଘରକୁ ଯେତେବେଳେ ଭାଉଜ ଆସୁଛନ୍ତି, ସେ ଭାଇଙ୍କ ସ୍ତ୍ରୀ ଆସୁଛନ୍ତି, ସେଇ ଭିତରେ ମାନେ ଏତେ ମାନେ ଇଏ ହେଉଛି ଅସନ୍ତୁଷ୍ଟ, ଏତେ କଜିଆ କୋଳି ହେଉଛି ଯେ ଭାଇ ଭାଇ ମୁହଁକୁ ଦେଖିବା ପାଇଁ ପୁରା ଅପଡ଼। ମାନେ ତୁ ମୋ ମୁହଁ ଦେଖିବୁନି, ମୁଁ ତୋ ମୁହଁ ଦେଖିବିନି, ଘର ଭିତରେ ପାଚିରି ଉଠୁଛି। ମାନେ ଭାଇ କ'ଣ ପାଇଁ ଛୋଟବେଳେ ସେଇ ଭାଇ ଭାଇ ଭିତରେ କେତେ ସ୍ନେହ ଭଲ ପାଇବା ଅଛି, କିନ୍ତୁ ବଡ଼ ହେଲା ପରେ ମାନେ ସିଏ ସେଇ ଘର ଭିତରେ ପାଚିରି ଉଠିଥିବ, ସିଏ ତା ମୁହଁକୁ ଅନଉନଥିବ, ଇଏ ଆ ମୁହଁକୁ ଅନଉନଥିବ। ମାନେ କିଛି କଥା ହେଲେ ହେ ସିଏ ମରିଯାଉ, ତା ଭଳିଆ ଭାଇ ମୋର ଦରକାର ନାହିଁ। କିନ୍ତୁ ସେଇ ଛୋଟବେଳେ ଯଦି ମୋ ଭାଇକି ପଦେ କିଏ କହିଦେଲା, ସେ ମାରିକି ତା ମୁହଁକୁ ଫଟେଇଦେବି। ମାନେ ଏତେ ଇଏ ସେ ଗୋଟେ କଥା, ଘର ଘର ଭିତରେ ମାନେ ପାଚେରି ଉଠୁଛି, ମାନେ ସେଇ ଜାଗା ପଡ଼ିଥିବ, ସେଇ ଘର ପଡ଼ିଥିବ, କାଲି କିନ୍ତୁ ସେ ଲୋକ ନଥିବ। ହଠାତ୍ କିନା ଆଜି ଦେଖ ଦି ଭାଇ ଭିତରେ ଆଜି ଅପଡ଼ ହେଲା, ଘର ଭିତରେ ପାଚେରି, ବାପା ବୋଉ ବି ଅଲଗା କରିଦେଉଛନ୍ତି, ସିଏ ବି ଅଲଗା। ଆଜି 6 ମାସ ବାପା ବୋଉ ତୋ ପାଖରେ ରହିଲେ, 6 ମାସ ବାପା ବୋଉ ମୋ ପାଖରେ। ମାନେ ଆଜି ଯଦି କିଛି ହେଲା, ଯଦି ଆମେ ମିଶିକି ରହିଥାନ୍ତେ, ଆଜି ଧର ସେଇ ଭାଇ ଆଜି ଗଲାବେଳେ ଯଦି କେଉଁଠି ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଙ୍ଗିଗଲା କଲା, ତ ସେଇ ସାନ ଭାଇ ଆସିବ କି ବଡ଼ ଭାଇ ଆସିବ, ଭାଇ ତୁ ଜମା ଟେନସନ୍ ନେଲା, ଯାହା ହେବ ଆଗକୁ ମୁଁ ସବୁ ବୁଝିଦେବି। ତେଣୁ ସେ କରୁ କି ନ କରୁ, ସାହସ ଅଛି, ସାହସ ଦେବ, ସେତିକି ହौसला ଦେବ, ଆପଣ ମନ ଭାଙ୍ଗିବନି, ଆପଣ ଆଗକୁ ମାଡ଼ି ଚାଲିବେ। ମୋ ଭାଇ ଅଛି ମୋ ପାଇଁ, ଯେ ଯାହା ହେବ ସିଏ ବୁଝିବ। କିନ୍ତୁ ଯଦି ସେଇଠି ଅପଡ଼ ଥିବ, ଆଜି ତୁମର କିଛି ହେଇଗଲା, କିଛି ଗୋଡ଼ ଭାଙ୍ଗିଗଲା କି ହାତ ଭାଙ୍ଗିଗଲା, ସେତେବେଳେ ତୁମ ମାନେ ସମସ୍ତଙ୍କ ସହିତ ଅପଡ଼ ଥିବ, ତୁମ ପାଖକୁ କେହି ଆସୁନଥିବେ, ଘରେ ମଲ କି ବଞ୍ଚିଲ କେହି ଦେଖିବାକୁ ନଥିବେ। ଭାଇ ଏମିତି କରନି, ସବୁ ମିଶିକି ରହ, ଏମିତି କିଛି ଫାଇଦା ନାହିଁ।